ରିପୋର୍ଟର୍ସ ଟୁଡେ ଓଡ଼ିଶାର ଫାଷ୍ଟେଷ୍ଟ ଗ୍ରୋଇଂ ୱେବ୍ ନ୍ୟୁଜ୍ ଚ୍ୟାନେଲ୍। ପିଲା ଚୋରି ହେଉଥିବା ଖବରକୁ ବିଶ୍ୱାସ ନ କରିବା ପାଇଁ ରାଜ୍ୟ ପୁଲିସ୍ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାହାର ରାଜ୍ୟରୁ କିଛି ଲୋକ ଆସି ପିଲାମାନଙ୍କର ଆଖି ଏବଂ କିଡ଼ନୀ ନେଇଯାଉଥିବା ଭଳି ଗୁଜବ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହାଫଳରେ ଅନେକ ଜାଗାରେ ଅଚିହ୍ନା ଲୋକମାନଙ୍କ ଉପରେ ମଧ୍ୟ ସ୍ଥାନୀୟ ଲୋକ ପିଲା ଚୋର ଭାବି ଆକ୍ରମଣ କରୁଛନ୍ତି। ତେଣୁ ଏଭଳି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଏବଂ ଆଇନକୁ ହାତକୁ ନ ନେବା ପାଇଁ ପୁଲିସ୍ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ରାଜ୍ୟସାରା ପ୍ରଚାର କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ବୋଲସରା ଥାନା ତରଫରୁ ସଚେତନ କରାଇ ଦିଆଯାଉଅଛି ଯେ ବର୍ତ୍ତମାନ ବ୍ୟାପିଥିବା ପିଲା ଚୋର, କିଡ଼ନୀ ଚୋର, ଆଖିତଡ଼ା ଇତ୍ୟାଦି ମିଥ୍ୟା ଗୁଜବ ଅଟେ। ଏହାକୁ କେହି ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଭୟ କରନ୍ତୁ ନାହିଁ। ଯଦି କେହି ଅପରିଚିତ କିମ୍ବା ସନ୍ଦେହୀ ବ୍ୟକ୍ତି ଆପଣଙ୍କ ନଜରରେ ଆସନ୍ତି ତାହେଲେ ତୁରନ୍ତ ଥାନାକୁ ଖବର ଦିଅନ୍ତୁ।